ଏତେ ରାତି ହେଲାଣି ସମସ୍ତେ ଶୋଇପଡ଼ିଲେଣି। ଆମେ ଏତେ ରାତିରେ କ'ଣ ପାଇଁ ଚୋରି କଲୁ ତାଲା ଟେଇକିରି? ଆପଣମାନେ ଦେଖନ୍ତୁ, ଆମେ ଆଜି ଫିଷ୍ଟ କରୁଥିଲୁ, ସେଥିପାଇଁ ଆମେ ସମସ୍ତେ ବସିକି ତୟାର ହେଇଗଲୁ। ଦିଦି ଆମର ଆଳୁ ଭାଜି ଦେଲେ, ମୁଁ ଏଠି ଗୁନଗୁନ ମୁନମୁନ କରି ପିଆଜ କାଟିଦେଲି, ଆଉ ଦିଦି ଘର ସବୁ ଅଟା ଚକଟି ଦେଇଥିଲେ। ଆଉ ଏଠି ଆମେ ଦେଖନ୍ତୁ, ମୁଁ ପିଆଜ କାଟିଲି, ସମସ୍ତେ ଦେଖିଲା ବେଳକୁ ଆଖିରେ ଲୁହ, ମୋ ଆଖିରୁ ଲୁହ ବାହାରିଲାନି। ଆଉ ମୁଁ କ'ଣ କରିବି? ମୁଁ ସେଥିପାଇଁ ପାଣି ଟିକେ ଲଗେଇଦେଲି। ଆଉ ଏଠି ଗୋଟେ ଆମର ଅଛି ଗୋଟେ ପିଲା ତପ, ସିଏ ଖାଲି ଫୋନ୍ ଖେଞ୍ଚିଲା। ଆଉ ଆମ Oh ସାଙ୍ଗେ ତ my କ'ଣ କାମ କରିବ? ଆମେ God. ଏଠି କ'ଣ କଲୁ, ପିଆଜ ଖାଇଦେଲୁ। ଆଉ ଦିଦି ଆଣିଥିଲେ, ଆଉ ଖାଇସାରିଲା ପରେ ଆମେ ଏଠି ଦେଖନ୍ତୁ, ଆମେ ଏଠି ଅଟା ବେଲିକିରି ପରଟା ପାଇଁ ପ୍ରସ୍ତୁତ କରିଦେଲୁ। ମାନେ ପରଟା ଆମେ କରିଦେଲୁ, ଏଠି ଦିଦି ଆମର ଚିକେନ୍ କରିଦେଲେ। ଆଉ ସବୁ ତ ସରିଗଲା। ଆମେ ଏଠି କଲୁ ତାଲା ପିଟେଇକିରି। କ'ଣ ପାଇଁ? ଆମେ କଦଳୀପତ୍ର ଚୋରି କରିବୁ। କାରଣ କଦଳୀପତ୍ରରେ ଖାଇବା ଯେଉଁ ମଜା, ଆଉ କେଉଁଥିରେ ମଜା ନାହିଁ, ଶାନ୍ତି ବି ଲାଗିବ। କଦଳୀପତ୍ର ଆମେ ନେଇ ଆସିଲୁ। ଏବେ ଆମେ ରୁମ୍କୁ ତାଲା ପକାଇ ପଳେଇଗଲୁ ଖାଇବା ପାଇଁ। ଖାଇବା ଦିଦି ଯେଉଁ ରାନ୍ଧିଥିଲୁ, ହୋ କି ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗୁଛି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।